ଆଜିର ଏହି ସାହିତ୍ୟ କାଳାଂଶକୁ ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶ ଆମେ ଆରମ୍ଭ କରିବା ଏକ ରୋଚକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଶୁଣିବା ପାଇଁ ତମ ମନରେ ନିଶ୍ଚିତ ଭାବରେ କୌତୂହଳ ଜାତ ହେବ। ଆମେ ଆଜିକାଲିର ସମାଜରେ ଯେଭଳି ଜନସଂଖ୍ୟା ବଢ଼ିବାକୁ ଲାଗିଛି, ସେଇ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଭବିଷ୍ୟତକୁ ଦେଖାଯାଉଥିବା ସମସ୍ୟାର ସମାଧାନ କିପରି ହେବ, ସେଇଭଳି ଏକ ରୋଚକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗର ନାଁ ରହିଛି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଯେଉଁ ପ୍ରସଙ୍ଗକୁ ଆମ ନିକଟରେ ଉପସ୍ଥାପନ କରୁଛନ୍ତି ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତାଙ୍କର ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଆମ ମନକୁ ଚମତ୍କୃତ କରିବ, ଜାଣିବାର ଆଗ୍ରହ ସୃଷ୍ଟି କରିବ। ଆଶା କରିଛି ତୁମମାନଙ୍କ ମନରେ ମଧ୍ୟ ଏହି ପ୍ରସଙ୍ଗ ନିଶ୍ଚୟ କୌତୂହଳ ଜାତ କରୁଥିବ। କାହିଁକିନା କାଠରୁ ଭାତ, ଏହା କ'ଣ ସମ୍ଭବ? ଘାସରୁ କ୍ଷୀର ବାହାରିବା, ଇଏ କ'ଣ ସମ୍ଭବ? ଆଉ ବାୟୁରୁ ପୁଣି ଚିନି। ଆମେ ସାଧାରଣତଃ ସମସ୍ତେ ଜାଣିଛନ୍ତି ଧାନ, ଧାନରୁ ଚାଉଳ, ଚାଉଳରୁ ଭାତ, ଗାଈଠାରୁ କ୍ଷୀର, ଆଖୁରୁ ଚିନି ବାହାରେ। କିନ୍ତୁ ଏଠି ଯେଉଁ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ସେ ଆମ ନିକଟରେ ଉପସ୍ଥାପନ କରୁଛନ୍ତି ଯେ କାଠରୁ ଭାତ ବାହାରିବ, ଘାସରୁ ଦୁଧ ବାହାରିବ, ବାୟୁରୁ ଚିନି ବାହାରିବ। ତେଣୁ ଏଇ ଯେଉଁ ଲେଖକ, ତାଙ୍କ ବିଷୟରେ ଆମେ ଟିକେ ଜାଣିବା। ସେ ଲେଖକ ହେଉଛନ୍ତି କ'ଣ କୁହାଯିବ, ରସାୟନବିତ୍, ଯେ ଥରେ ଯାଇଥାନ୍ତି ବୋଷ୍ଟନ ବିଦ୍ୟାଳୟ, ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଏ ପ୍ରସଙ୍ଗ ଉପରେ ସେ ଚର୍ଚ୍ଚା କଲେ। ଚର୍ଚ୍ଚା କଲା ପରେ ସେଥିରୁ ଯେଉଁ ସାରାଂଶ ବାହାରିଲା, ତାହାକୁ ଆମ ନିକଟରେ ଉପସ୍ଥାପନ କରୁଛନ୍ତି। ତେଣୁ ସେଇ ଲେଖକଙ୍କ ବିଷୟରେ ଆମେ ସମ୍ୟକ ଜାଣିବା, ଯାହା ତୁମ ପୁସ୍ତକରେ ଅଛି। ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଜଣେ ପ୍ରବୀଣ ଅଧ୍ୟାପକ, ଜଣେ ବୈଜ୍ଞାନିକ ଭାବରେ ତାଙ୍କର ଅଭିଜ୍ଞତାକୁ ନେଇ ସେ ବିଜ୍ଞାନକୁ ଜନପ୍ରିୟତା କରିବା ପାଇଁ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, ପୃଥିବୀରେ ସାଧାରଣତଃ ମଣିଷ ଥାନ୍ତି, କିନ୍ତୁ ପୃଥିବୀ ବାହାରର ମଣିଷ, ଏଇଭଳିଆ ଏକ ପ୍ରସଙ୍ଗକୁ ନେଇ ସେ ଏକ ପୁସ୍ତକ ରଚନା କରିଛନ୍ତି। ତା ସହିତ କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ଏହି ପ୍ରବନ୍ଧଟି ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରିଛନ୍ତି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବା ପାଇଁ ଆଶଙ୍କା ରହିଛି। ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଥିରେ ବର୍ଣ୍ଣିତ ହେଇଛି, ଯାହା ମୁଁ ତୁମକୁ ଅଳ୍ପ ସମୟ ପୂର୍ବରୁ କହିଲି ଯେ ବର୍ତ୍ତମାନ ଜନବିସ୍ଫୋରଣ ପୃଥିବୀରେ ଏକ ପ୍ରମୁଖ ସମସ୍ୟା, ଯାହାଦ୍ୱାରା ଜନସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ବାସସ୍ଥାନ ନିର୍ମାଣ କରୁଛୁ, ତାହା ଆମର କୃଷି କ୍ଷେତ୍ରକୁ, ଯେଉଁ କୃଷି କ୍ଷେତ୍ର ପାଇଁ ଧରାଯାଉ ଗୋଟେ ଉଦାହରଣ ନେବା ଯେ ଆମ ପାଖରେ ଏତିକି ଜମି ଅଛି। ତାହେଲେ ଏଇ ଜମିରେ ଆମେ ଗୋଟିଏ ପରିବାର ଘର କରିଛନ୍ତି, ଏତିକି ଜାଗା ଅଛି ତାଙ୍କ ଚାଷ କରିବା ପାଇଁ, ଯେଉଁ ଚାଷରେ ସେ ଚାଷ କଲେ ଭାତ ପାଇପାରିବେ, ସେଠୁ ଚିନି ପାଇପାରିବେ ବା ଖାଦ୍ୟ ସାମଗ୍ରୀ ସେ ଉତ୍ପାଦନ କଲେ ଗୋଟିଏ ପରିବାର ଚଳିବ। କିନ୍ତୁ ଗୋଟିଏ ପରିବାର ଭିତରେ ଯେତେବେଳେ ଘର କରିବାର ସଂଖ୍ୟା ବଢ଼ିଯିବ, ଅର୍ଥାତ୍ ଗୋଟିଏ ଘରରୁ ଦୁଇଟି ଘର ହେବ, ଦୁଇଟିରୁ ତିନିଟି ହେବ, ତିନିଟିରୁ ଚାରିଟି ହେବ, ଏଇଭଳି ଆସ୍ତେ ଆସ୍ତେ ଯେତେବେଳେ ଘର ସଂଖ୍ୟା ବଢ଼ିବ, କଳକାରଖାନା ସଂଖ୍ୟା ବଢ଼ିବ, ରାସ୍ତାଘାଟ ଯେଉଁ ବଢ଼ିବ, ସେତେବେଳେ କ'ଣ ହେବ ନା, ଏଇ କୃଷି କ୍ଷେତ୍ର ସଂକୁଚିତ ହେଇଯିବ, ଯାହାଦ୍ୱାରା ଜନସଂଖ୍ୟା ବଢ଼ିଯିବେ ଏବଂ ଚାଷ କାର୍ଯ୍ୟ କରିବା ପାଇଁ ଯେଉଁ ଜାଗା ଆବଶ୍ୟକ, ତାହା ସଂକୁଚିତ ହେଇଯିବ। ଯେଭଳି ଉତ୍ପାଦନ ହେବା କଥା, ଉତ୍ପାଦନ କମିଗଲେ ଏତେ ସଂଖ୍ୟକ ଲୋକଙ୍କୁ ଆମେ କିଭଳି ଭାବରେ ଖାଦ୍ୟ ଯୋଗାଇ ପାରିବା, ତାହା ଭବିଷ୍ୟତରେ ଏକ ସମସ୍ୟା ସୃଷ୍ଟି ହେବ। ଯେଉଁ ସମସ୍ୟା ଦ୍ୱାରା କ'ଣ ହେବ ନା ଲୋକମାନେ ଅନାହାରରେ ମୃତ୍ୟୁବରଣ କରିବେ। କେବଳ ଲୋକମାନେ କାହିଁକି, ପଶୁ ପକ୍ଷୀଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ, ଉଦ୍ଭିଦ ରହିବେ ନାହିଁ। ଆମେ ଗଛ କାଟିବା, ସେ ଜାଗାରେ ଘର କରିବା, ଜଙ୍ଗଲ ନଷ୍ଟ କରିବା, କଳକାରଖାନା ସ୍ଥାପନ କରିବା। ତେଣୁ ଏଇଭଳି ଭାବରେ ଜଙ୍ଗଲ ନଷ୍ଟ ହେବ, କୃଷି କ୍ଷେତ୍ର ନଷ୍ଟ ହେବ, ଲୋକଙ୍କର ଘର ଦ୍ୱାର, ଗାଡ଼ି ମଟର ପାଇଁ ରାସ୍ତା ନିର୍ମାଣ, ଏସବୁ କ୍ଷେତ୍ର ଯେତେବେଳେ କୃଷି କ୍ଷେତ୍ରକୁ ସଂକୁଚନ କରିବ, ସେତେବେଳେ ଆମର ଖାଦ୍ୟ ଶସ୍ୟ ଉତ୍ପାଦନ ନିଶ୍ଚୟ ବାଧାପ୍ରାପ୍ତ ହେବ। ତେଣୁ ଏହାର ବିକଳ୍ପ ପାଇଁ ସେତେବେଳେ ବୈଜ୍ଞାନିକମାନେ ଆଗକୁ ଚିନ୍ତା କରୁଛନ୍ତି। ଯଦି କୃଷି କ୍ଷେତ୍ର ସଂକୁଚିତ ହେଇଯାଏ, ତେବେ ମଣିଷକୁ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଯେଉଁ ପ୍ରମୁଖ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ବାସଗୃହ ମିଳିଯାଉଛି, ବସ୍ତ୍ର ମିଳିଯାଉଛି, କିନ୍ତୁ ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଏଇ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ୟାକୁ ବୈଜ୍ଞାନିକ ଉପାୟରେ କିଭଳି ବିନା କୃଷି କ୍ଷେତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବା କାଠରୁ ଆମେ କେମିତି ଭାତ ପ୍ରସ୍ତୁତ କରିକି ଆମ ଜୀବନ ନିର୍ବାହ କରିପାରିବା, ଘାସରୁ କିପରି ଦୁଧ ଉତ୍ପାଦନ କରି ଆମେ ଆମର ଜୀବନ ନିର୍ବାହ କରିପାରିବା ଏବଂ ବାୟୁରୁ କିପରି ଚିନି ପ୍ରସ୍ତୁତ କରିପାରିବା, ଏସବୁ କଥାକୁ ନେଇକି ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଆମ ନିକଟରୁ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ ପ୍ରସଙ୍ଗ ଉପରକୁ ଯିବା। ପ୍ରସଙ୍ଗର କିୟଦଂଶ ମୁଁ ତୁମମାନଙ୍କ ନିକଟରେ ରଖୁଛି। ରସାୟନବିଦ ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ଅର୍ଥାତ୍ ମୁଁ ଯେଉଁ ପୂର୍ବରୁ କହିଥିଲି, ବୋଷ୍ଟନ ବିଶ୍ୱବିଦ୍ୟାଳୟରେ କିଛି ରସାୟନବିଦ, ଯାହାକୁ ଆମେ କେମିଷ୍ଟ୍ରି ଡିପାର୍ଟମେଣ୍ଟର କିଛି ଲେକ୍ଚର, କିଛି ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନଙ୍କ କଥା କୁହାଯାଉଛି ଯେ ସେମାନେ ବସିକି ଏକ ଆଲୋଚନା କରୁଥାନ୍ତି ଏ ଯେଉଁ ସମସ୍ୟାକୁ ସମାଧାନ କିପରି ଭାବରେ କରାଯାଇପାରିବ। ତେଣୁ ଯାହା ଲେଖା ହେଇଛି ଏଠି ସମସ୍ତେ ଦେଖିନିଅ। ବୋଷ୍ଟନ ବିଶ୍ୱବିଦ୍ୟାଳୟ ରସାୟନ ବିଭାଗରେ ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟିଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ। ଠିକ କଥା ଯେ ଏଠି ଯେଉଁ ଲେଖକ ଉପସ୍ଥାପନ କ'ଣ କରିଛନ୍ତି ଯେ ଖାଦ୍ୟ ବିନା ତୁମକୁ ଯଦି ଭୋକ ଲାଗୁଥିବ, ତାହେଲେ ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ କି? ଇଚ୍ଛା ହେବ ନାହିଁ। କୌଣସି କାମ କରିବା ପାଇଁ ଇଚ୍ଛା ହେବ କି? ଇଚ୍ଛା ହେବ ନାହିଁ। ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆମ ମନୋନିବେଶ ହେବ ନାହିଁ ବିନା ଖାଦ୍ୟରେ। ଅର୍ଥାତ୍ ପେଟ ଯଦି ଶାନ୍ତି ହେଇଥିବ, ତାହେଲେ ଆମକୁ ସବୁ କିଛି କାର୍ଯ୍ୟ କରିବା ପାଇଁ ସୁଗମ ହେବ, ସହଜ ହେବ, ଆଗ୍ରହ ସୃଷ୍ଟି ହେବ। ସେଇଥିପାଇଁ ସେ କ'ଣ କହୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ହେଉ, ସଭ୍ୟତା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ ବା ଶାନ୍ତି କ୍ଷେତ୍ରରେ ହେଉ ବା ରାମରାଜ୍ୟ, ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି ସବୁକିଛି ଉଧେଇ ପାରିବ ନାହିଁ। ଏଠି ଉଧେଇବା, ଉଧେଇବା ଗୋଟେ ଶବ୍ଦ। ଉଧେଇବା ଅର୍ଥ କ'ଣ ଲେଖିନବା। ଉଧେଇବା ଅର୍ଥାତ୍ ଅଗ୍ରଗତି କରିବା। ଅଗ୍ରଗତି ଅର୍ଥାତ୍ ଆଗେଇ ପାରିବ ନାହିଁ। ଅଗ୍ରଗତି ଅର୍ଥାତ୍ ଆଗେଇ ପାରିବ ନାହିଁ। ତେଣୁ ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇ ହିତାହିତ ଜ୍ଞାନ ଶୂନ୍ୟ ହେଇଯିବ। ଅର୍ଥାତ୍ ହିତାହିତ ଜ୍ଞାନ କ'ଣ ନା ବୁଝିବା ସୁଝିବା ଶକ୍ତିର ଯେଉଁ ମଣିଷର ପେଟ ଯେତେବେଳେ ଭର୍ତ୍ତି ହେଇଥିବ, ଅର୍ଥାତ୍ ସେ ଯେତେବେଳେ ଖାଦ୍ୟ ଠିକ୍ ଭାବରେ ପ୍ରାପ୍ତି ହେଇଥିବ, ସେତେବେଳେ ସେ ସବୁ କିଛି କି ବୁଝିପାରିବ, ଶୁଣିବା ପାଇଁ ଧୈର୍ଯ୍ୟ ରହିବ, କିଛି କହିପାରିବ। କିନ୍ତୁ ଯଦି ଖାଦ୍ୟ ସମସ୍ୟା ଥିବ, ପେଟରେ ଭୋକ ଥିବ, ତାହେଲେ ସେ ତାର ନିଜର ହିତାହିତ ଜ୍ଞାନ, ସେ ଯେଉଁ ବୁଝିବା ସୁଝିବା ଜ୍ଞାନ, ତାହାକୁ ସେ ହରେଇ ବସିବ, ଶୂନ୍ୟ ହୋଇପଡ଼େ ହୋଇ କେତେ କ'ଣ କରିବ ସେ, ଯାହା ଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫଟକା ଭଳି ମିଳିଯାଏ। ଏଇ ଯେଉଁ ଶିକ୍ଷା, ସଭ୍ୟତା, ସଂସ୍କୃତି, ଏସବୁର କିଛି ମାନେ ରହିବ ନାହିଁ ଯଦି ତା କତିରେ ଖାଦ୍ୟ ସମସ୍ୟା ଥିବ। ଏହିସବୁ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଉଛି ଖାଦ୍ୟ ସମସ୍ୟା। ତେଣୁ ଏହି ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ସେ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ପରବର୍ତ୍ତୀ ପଦକ୍ଷେପ କେମିତି ନିଆଗଲା, କାଠରୁ ସେମାନେ କିପରି ଭାତ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ, ଘାସରୁ କିପରି ଦୁଧ ଉତ୍ପାଦନ ହେବ, ଘାସ କେଉଁଠୁ ଆସିବ, ଏତେ ମାତ୍ରାରେ ବାୟୁ ଅଛି, ବାୟୁକୁ କେମିତି ଧରି ଚିନି ପ୍ରସ୍ତୁତ ହେବ, ତାହା ଜାଣିବା ଆମେ ଆସନ୍ତା କାଳାଂଶରେ। ତେଣୁ ଏହା ପୂର୍ବରୁ ତୁମେମାନେ ଏ ପ୍ରସଙ୍ଗକୁ ଭଲ ଭାବରେ ଅଧ୍ୟୟନ କରିବା ଏବଂ ଏହାର କଷ୍ଟ ଶବ୍ଦକୁ ବାଛି ଆମର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ତାକୁ ପକାଇବା ଏବଂ ମୁଁ ଯଥାସାଧ୍ୟ ଚେଷ୍ଟା କରି ପରବର୍ତ୍ତୀ କାଳାଂଶରେ ଏହାର ସମାଧାନ କରିବା ପାଇଁ। ଧନ୍ୟବାଦ, ରହୁଛି।